फ्रेंड नमस्कार, गुड मॉर्निंग, मु प्रभाकर आपण देखुचंती ओडिया शक्ति टीवी। आज जुलाई 8 तारीख, चलंतु जानिनबा आज दिन रो टॉप न्यूज अपडेट। देश विदेश आरंभ करी ओडिशा रो समस्त जिला रो गुरुत्वपूर्ण खबर जाने परिबे। ताहा सहित ओडिशा रो प्रत्येक परिवार को मिलिला 5000 टका नवीन पटनायक बड़ पदक्षेप। से आपण को अनुरोध वीडियो टी शेष जाए निश्चय देखिबे, वीडियो को लाइक करिबे, जहाद्वारा आज दिन रो टॉप न्यूज अपडेट जानिपारिबे। खबर पूरी इंदौर विशेष ट्रेन पुणि थरे चलाचल आरंभ करिबो, एने रेलवे पक्षरु बड़ अपडेट दिया जाइछि। प्रथमे इंदौर रु जुलाई 13 ठारु प्रति मंगलवार दिन बाहरुथिबा बेले पुरी रु जुलाई 15 ठारु प्रत्येक गुरुवार दिन चलाचल आरंभ करिबो बोली जणा पडिछि। प्रति खबर मोदी सरकार मंत्रिमंडल संप्रसारण होती 10 जन को प्रमोशन मिलता बेले 33 जन नुआ मुह सामिल होती। सेपटे 43 मंत्री को राष्ट्रपति रामनाथ कोविंद पद एवं गोपनीयतार शपथ पाठ कर 15 जन कैबिनेट मंत्री भाव शपथ नहीं बेले राष्ट्रमंत्री भाव 28 जन शपथ नहीं जमापड़ी। खबर मुख्यमंत्री नवीन पटनायक द्वारा बसी बैठक में जिंदल स्टील कंपनी बहुत बड़ घोषणा करी आसंता 10 वर्ष भितर ओडिशा रे 1 लाख कोटी टंकार पूंजी निवेश करिब, जहाद्वारा हजार हजार लोक को निजुक्ति मिल पारिब बोली जमापड़ी। परवर्ती खबर ओडिशा रो 10 टी जिले में पॉजिटिव हार 1% रु कम रही। सेपटे शिशु 3000 स्वतंत्र बेड रही बेले से 600 आईसीयू बेड रही। सहित कोरोना रोगी को चिकित्सा निम्ते राज्य पखापाखि 90% बेड खाली रही जमापड़ी। प्रति खबर छात्र छात्री को मिलला टंका, सूचना अनुसार ओडिशा रो 60,000 एसएससी ओ एसटी छात्र छात्री को एप्रिल मे जून मास पई छात्रवृत्ति टंका प्रदान करा जायछि। एही टंका छात्र छात्री को मां बापा को बैंक खाता रे पठाई दिया जायथिबा बेले पुओ मानकु 2250 एवं झियो मानकु 2400 टंका प्रदान करा जायछि। एहा द्वारा ओडिशा रो 5 लाख छात्र छात्री उपकृत हेबो बोली जणापड़ी। परवर्ती खबर केन्द्रमंत्री भाव शपथ नेले मयूरभंज सांसद विशेश्वर टुडू, पद और गोपनीयतार शपथ पाठ कराई राष्ट्रपति रामनाथ कोविंद। सेपटे विशेश्वर टुडू प्रथम थर पर 2019 साधारण निर्वाचन में मयूरभंज आसन सांसद भाव निर्वाचित होइथिबार जणापड़ी। खबर आधुनिक जुगरे कलकारखाना ठूने गाड़ी मोटर एवं विद्युत उत्पादन सबु क्षेत्र में पेट्रोलियम एवं कोयला आदि जीवाश्म ईंधन मात्राधिक व्यवहार करा जहाँ को नहीं 2017 मसीह विश्व प्राय 10 लाख रु अधिक लोक प्राण हर जमापड़ी। प्रति खबर ऑनलाइन शिक्षा वंचित थिबा छात्र छात्री गणशिक्षा विभाग नुआ योजना आरंभ करी। इंटरनेट नथिबा अंचल गुड़ी करे शिक्षकता अध्ययन करथिबा छात्र छात्री एणिकी घर को घर बुली पिलांकु पाठ पढ़ाइबे। सेथिपई सीबीटी माध्यम रे 10,000 शिक्षकता अध्ययन करथिबा छात्र छात्री को चयन करा जिवो। एमाने 10,000 गाँव में पाठ पढ़ाइबे, जणे लेखाए छात्र 10 जन पिलांकु पाठ पढ़ाइबे बोली जणापड़ी। प्रति खबर आगुआ आसीपे कोरोनार तृतीय लहर, एभली सूचना देखते स्वास्थ्य निर्देशक विजय महापात्र। लोक अमानिया होइथिबारो तृतीय प्रवाह आगुआ आसीबारो संभावना रही, ढिलापण जो संक्रमण बढ़ुची खूब शीघ्र देश को पुणी थे तृतीय लहर आसवाक जाऊ जमापड़ी। खबर ओडिशा आज 270 टंका बढ़ला सुना दाम, 24 कैरेट सुनार मूल्य 10 ग्राम प्रति 48,710 टंका थिबा बेले 22 कैरेट सुनार मूल्य 10 ग्राम प्रति 44,650 टंका थिबार सूचना मिली। प्रति खबर डिजिटल पेमेंट कंपनी पेटीएम आईपीओ माध्यम रे 16,600 कोटी टंका एकाठी करिबाकु प्रस्तुत करी। एहारी भितरे कंपनी बोर्ड रे थिबा समस्त चीनी नागरिक इस्तफा देथिबा बेले सेमानक स्थान रे अमेरिका एवं भारतीय नागरिक मानकु नियुक्ति करा जायथिबार जणा पडिछि। खबर अगस्त 15 रु कटक बड़ मेडिकल लागिबो 9टी इक्मो मशीन, कारण आगकु आसुछि 9टी इक्मो मशीन। एही सब मशीन कटक बड़ मेडिकल लागिबो, 9टी इक्मो मशीन भितरु 6टी को ओडिशा सरकार किणिथिबा बेले बाकी थिबा 3टी मशीन सीआरसी पांठिरु किणा जीव बोली सूचना मिली।
ଏ ଖବର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। 2019 ଉଭୟ ବିଜେଡ଼ି ବିଜେପି ସମର୍ଥନରେ ରାଜ୍ୟସଭାକୁ ଯାଇଥିବା ଅଶ୍ୱିନୀ ପ୍ରଥମ ଥର ପାଇଁ ସାଂସଦ ହୋଇଥିବା ବେଳେ ପ୍ରଥମ ଥର କ୍ୟାବିନେଟ୍ରେ ମଧ୍ୟ ସାମିଲ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର ଆସନ୍ତା 15 ଓଡ଼ିଶା ବନ୍ଦ। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯାହାକୁ ନେଇ କାଲିଠାରୁ କଂଗ୍ରେସ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛି। ଏପରିସ୍ଥଳେ ଆସନ୍ତା 15 6 ବନ୍ଦ ଡାକରା ଦେଇଛି ବାମ ଦଳ। ସକାଳ 6 ମଧ୍ୟାହ୍ନ 12 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ରହିପାରେ ବୋଲି ସୂଚନା ମିଳିଛି। ଖବର ପୃଥିବୀର 193 ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଭାରତ ପଛରେ ପଡ଼ିଯାଇଛି। 2021 ପାସପୋର୍ଟ ଇଣ୍ଡେକ୍ସ ରେଙ୍କିଙ୍ଗରେ ଗତ ବର୍ଷ ତୁଳନାରେ ଭାରତର ପ୍ରଦର୍ଶନ ଖରାପ ରହିଛି। ଭାରତ ଏହି ତାଲିକାରେ 6 ତଳକୁ ଖସି 90 ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ପରିବାରକୁ ମିଳିଲା 5,000 ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 64,214 ଅଦିମ ଜନଜାତି ପରିବାରକୁ 5,000 ଲେଖାଏଁ କୋଭିଡ଼ ସହାୟତା ପ୍ରଦାନ କରିଛନ୍ତି। କାରଣ ମହାମାରୀ କରୋନା ପାଇଁ ଏମାନଙ୍କ ପାଖରେ ଅର୍ଥର ଅଭାବ ରହିଥିଲା, ସେଥିପାଇଁ ନବୀନ ପଟ୍ଟନାୟକ 64,214 ପରିବାରକୁ 5,000 ଲେଖାଏଁ ବ୍ୟାଙ୍କ ଖାତାରେ ପଠାଇଥିବାର ଜଣାପଡ଼ିଛି। ଖବର, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ପୂରଣ ହେବ। ଏଥିରେ 4,454 ହିନ୍ଦୀ ସଂସ୍କୃତ ସମେତ 6,000 ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ଲାଗି ଓଡ଼ିଶା ସରକାର ଯୋଜନା କରିଛନ୍ତି। ପ୍ରଥମ ଥର ପାଇଁ ଏତେ ଶିକ୍ଷକଙ୍କୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ଏହି ପ୍ରବେଶିକା ପରୀକ୍ଷା CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ ବୋଲି ଜଣାପଡ଼ିଛି। ଖବର, ପ୍ରଶାସନର କଥା ମାନୁନାହାନ୍ତି, ଘରୋଇ ବସ୍ ଦେଖିବାକୁ ମିଳିଛି ଯାତ୍ରୀଙ୍କ ପ୍ରବଳ ଭିଡ଼। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଲକଡାଉନ୍ ଲାଗି ରହିଥିବା ବେଳେ ଓଡ଼ିଶାରେ ବନ୍ଦ ରହିଥିଲା ବସ୍ ଚଳାଚଳ। ସେପଟେ 4 ହେଲା କୋରାପୁଟ ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ପ୍ରଶାସନର ନିୟମକୁ ମାନୁନାହାନ୍ତି ଘରୋଇ ବସ୍, ଯାହାଦ୍ୱାରା ବସ୍ରେ ପ୍ରବଳରୁ ଅତିପ୍ରବଳ ଭିଡ଼ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଟିମ୍ ଗଢ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିରାଶ ହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା ବୋଲି ଜଣାପଡ଼ିଛି। ଖବର, ଆଜି ଓଡ଼ିଶାର 5 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ବରଗଡ଼, ସମ୍ବଲପୁର। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ସାମାନ୍ୟରୁ ଅତି ସାମାନ୍ୟ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ତ୍ରିମଣ୍ଡଳରେ 12 SSC, 27 OBC ମନ୍ତ୍ରୀ ଓ 11 ମହିଳାଙ୍କୁ ସ୍ଥାନ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନାଥ କରିଦେଲା ମହାମାରୀ କରୋନା, ବାପା ମା ଛେଉଣ୍ଡ ହୋଇଛନ୍ତି, ରାୟଗଡ଼ା ଜିଲ୍ଲାର 82 ଶିଶୁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ପିଛା 101.1 ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97.57 ଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ବିଜେପିର ଆନ୍ଦୋଳନ, କାଲିଠାରୁ 3 ଧରି ରାଜ୍ୟର ବିଭିନ୍ନ ବ୍ଲକ ଆଗରେ ଦଳ ବିକ୍ଷୋଭ କରିବ। ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,000,000,000,000 ଦୁର୍ନୀତି କରାଯାଇଛି। କାରଣ ଗରିବ ଲୋକମାନଙ୍କୁ ପକ୍କା ଘର ନ ଦିଆଯାଇ ଯେଉଁମାନଙ୍କର 2-3 ଘର ଅଛି ସେମାନଙ୍କୁ ରାଜ୍ୟ ସରକାର ପକ୍କା ଘର ଦେଉଛନ୍ତି ବୋଲି ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଭାରତ ନିର୍ମାଣ କରୁଛି ଦେଶର ସର୍ବବୃହତ ଭାସମାନ ସୌରଶକ୍ତି କେନ୍ଦ୍ର। ତେଲେଙ୍ଗାନାରେ ଏହା ନିର୍ମାଣ କାମ ଚାଲିଥିବା ବେଳେ ଏହାର ସ୍ଥାପିତ କ୍ଷମତା 100 MW ହେବ ବୋଲି ଜଣାପଡ଼ିଛି। ପ୍ରତି ଖବର, କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବାଲେଶ୍ୱର ସାଂସଦ ପ୍ରତାପ ସାରଙ୍ଗୀ ବୋଲି ଜଣାପଡ଼ିଛି। ପ୍ରତି ଖବର, ଉତ୍ତରପ୍ରଦେଶ ସରକାର ଚଳିତ ବର୍ଷ ବୋଲବମ୍ ଯାତ୍ରାକୁ ଅନୁମତି ଦେଇପାରନ୍ତି। କାରଣ ମହାମାରୀ କରୋନା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଆଗାମୀ ଦିନରେ ବୋଲବମ୍ ଯାତ୍ରାକୁ ନେଇ ଉତ୍ତରପ୍ରଦେଶ ସରକାର ନିୟମ କୋହଳ କରିପାରନ୍ତି ବୋଲି ଜଣାପଡ଼ିଛି। ପ୍ରତି ଖବର, ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ବହୁତ ବଡ଼ ବଡ଼ ନେତା ଇସ୍ତଫା ଦେଇଛନ୍ତି। ଏମାନଙ୍କ ଭିତରେ
ଆଇଟି ଓ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ରହିଥିବା ବେଳେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ରହିଥିବାର ଜଣାପଡ଼ିଛି। ଖବର କରୋନା ଭୂତାଣୁ ଭିତରେ ଖୁସି ଖବର, ଆଜି ପୁଣି ରାଜ୍ୟରୁ 1920 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 526 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର ହସ୍ପିଟାଲ ତିଆରି ପାଇଁ ଦିଲ୍ଲୀପ କୁମାର କରିଥିବା ସାହାଯ୍ୟକୁ ମନେ ପକାଇ ଭାବୁକ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରଘାତ ହୋଇଛି, ଏଥିରେ 25 ମେଣ୍ଢା ଓ ଛେଳି ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଖବର, ଆଦିତ୍ୟ ଦାସଙ୍କ ଅପମୃତ୍ୟୁକୁ ବର୍ଷେ ପୂରିଛି, ଯଦି ହତ୍ୟା ନୁହେଁ ତାହେଲେ କାହିଁକି ସେ ଜୀବନ ହାରିଲେ, ତେବେ ଏହା ପଛର କାହାଣୀ ରହସ୍ୟ ଏଯାଏଁ ଫିଟିପାରିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିବ ବିମାନ ସେବା, ନୂଆ ନୂଆ ସହରକୁ ଯୋଡ଼ି ହେବ, ବିଶେଷ ଫୋକସ୍ ରହିବ ଧାର୍ମିକ ପର୍ଯ୍ୟଟନ, କାରଣ ଭାରତର ଚାରିଧାମକୁ ବିମାନ ସେବାରେ ଯୋଡ଼ିବ ଭୁବନେଶ୍ୱର ବିମାନ ବନ୍ଦର ବୋଲି ଜଣାପଡ଼ିଛି। ଖବର, ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଶ୍ରୀଲଙ୍କାକୁ ଲାଗିବ ବଡ଼ ଝଟକା, ମହାନ ଅଲରାଉଣ୍ଡର ଆଞ୍ଜଲ ମାଥ୍ୟୁସ୍ କ୍ରିକେଟକୁ ଅଲବିଦା କହିପାରନ୍ତି ବୋଲି ଜଣାପଡ଼ିଛି। ଖବର, ଜାଣନ୍ତୁ ପୁରା କ୍ୟାବିନେଟ୍ ମନ୍ତ୍ରୀଙ୍କ ନାମ ଏବଂ ସେମାନଙ୍କର ବିଭାଗ ବିଷୟରେ। ପ୍ରଥମେ ପ୍ରତିରକ୍ଷା ମନ୍ତ୍ରୀ ହେଉଛନ୍ତି ଶ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ହୋଇଥିବା ବେଳେ ନରେନ୍ଦ୍ର ସିଂ ତୋମାର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ, ତାହା ସହିତ ଶ୍ରୀ ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରୀ, ସ୍ମୃତି ଇରାନୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ତାହା ସହିତ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଶିକ୍ଷାମନ୍ତ୍ରୀ ହୋଇଥିବା ବେଳେ ପୀୟୂଷ ଗୋଏଲ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରୀ ଅଛନ୍ତି, ତାହା ସହିତ ଶ୍ରୀ ନାରାୟଣ ଟାଟୁରାଣୀ ମାଇକ୍ରୋ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ, ତାହା ସହିତ ଶ୍ରୀ ଗିରିରାଜ ସିଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଜ୍ୟୋତିରାଜ ସିନ୍ଧିଆ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଛନ୍ତି, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ଓ ଯୋଗାଯୋଗ ମନ୍ତ୍ରୀ ହୋଇଥିବା ବେଳେ ଶ୍ରୀ ଗଜେନ୍ଦ୍ର ଶେଖୱାତ ଜଳଶକ୍ତି ମନ୍ତ୍ରୀ, କିରଣ ରିଜିଜୁ ଆଇନ ଓ ନ୍ୟାୟ ମନ୍ତ୍ରୀ ହୋଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।